ଜୟ ଜଗନ୍ନାଥ। ସ୍ମୃତି ସାନ୍ତନାର ସାରସ୍ୱତ ଅଭିନନ୍ଦନ ଓ ଶବ୍ଦ ପ୍ରଣାମ। ଆପଣମାନଙ୍କ ଅନୁରାଗ ଭରା ସସ୍ନେହ ସହଯୋଗରେ ସ୍ମୃତି ସାନ୍ତନା ପତ୍ରିକା ଆଜକୁ 13 ବର୍ଷ ହେଲା ନିରବିଚ୍ଛିନ୍ନ ଭାବେ ପ୍ରକାଶିତ ହେଉଛି ଏବଂ ସେହି ପତ୍ରିକା ତରଫରୁ କରୋନାର ଆରମ୍ଭ ହୋଇଥିବା ସ୍ମୃତି ସାନ୍ତନା ମାସିକ ଡିଜିଟାଲ ସାହିତ୍ୟ ଆସର ଆଜକୁ 4 ବର୍ଷ ହେଲା ପ୍ରତି ମାସର 15 ତାରିଖରେ ପ୍ରସାରିତ ହେଉଛି। ସ୍ମୃତି ସାନ୍ତନା ପତ୍ରିକା ଗ୍ରୁପ ହ୍ୱାଟ୍ସଆପ୍ରେ ଓ ସ୍ମୃତି ସାନ୍ତନାର ୟୁଟ୍ୟୁବ୍ର ପ୍ରସାରଣ ମଧ୍ୟ ଏହି 15 ତାରିଖରେ ହେଉଛି। ଆଜି ସ୍ମୃତି ସାନ୍ତନାର 58ତମ ମାସିକ ଡିଜିଟାଲ ସାହିତ୍ୟ ଆସରର ଆରମ୍ଭ ପର୍ବ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର ପଦେ ପଦେ ଆନ୍ତରିକ ଆଶୀର୍ବାଦରେ ସ୍ମୃତି ସାନ୍ତନା ପାଦେ ପାଦେ ଆଗେଇଛି। ହାତ ଧରି ସାଥେ ଚାଲୁଥିଲେ କେହି, ଚାଲିବା ବାଧଇ ନାହିଁ। ଆହା ବୋଲି ପଦେ କହିବାକୁ ଥିଲେ, ଝୁଣ୍ଟିବାକୁ ଡର କାହିଁ। ଏହି ବନ୍ଧୁ ମିଳନ ପର୍ବର ଅବସରରେ ମୁଁ ଆଜିର ଆସରର ନିମନ୍ତ୍ରିତ ଅତିଥି ପ୍ରତିଭାମାନଙ୍କୁ ସ୍ୱାଗତ କରୁଛି ଓ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି ସେମାନଙ୍କର ସସ୍ନେହ ସହଯୋଗ ପାଇଁ। ସେମାନେ ହେଲେ ହାଇଦ୍ରାବାଦରୁ ସ୍ମିତା ରଥ, ବ୍ରହ୍ମପୁରରୁ ପୁଷ୍ପଲତା ମିଶ୍ର, ରାଞ୍ଚିରୁ ବିନୟ ପଟ୍ଟନାୟକ, କଟକରୁ ଛବିନାବାଳା ସେନାପତି ଏବଂ ଭୁବନେଶ୍ୱରରୁ ମାଧୁରୀ ପଟ୍ଟନାୟକ, ନିହାରିକା ରାୟ ବରାଳ, ସଂଯୁକ୍ତା ଦାସ, ସବିତାରାଣୀ ବେହେରା, ମୋନିକା ମହାପାତ୍ର, ମନୋରମା ପଣ୍ଡା ଇତ୍ୟାଦି। ଆଉ ସ୍ୱାଗତ ପର୍ବ ଆପଣମାନଙ୍କ ପାଇଁ ସ୍ୱାଗତ ପର୍ବ ସଜଡ଼ା ହେଇଛି ସମ୍ପାଦିକା ସ୍ମୃତି ସାନ୍ତନା ତରଫରୁ। ସମସ୍ତଙ୍କୁ ଆପଣମାନଙ୍କୁ ଏବଂ ସବୁ ଶ୍ରୋତାବନ୍ଧୁଙ୍କୁ ଏବଂ ଯେଉଁ ଅତିଥି ପ୍ରତିଭାମାନେ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ବା ବହୁମୂଲ୍ୟ ସମୟ ଦେଇ ଅଡ଼ିଓ ଭିଡ଼ିଓ କରି ପଠାଇଛନ୍ତି ସେମାନଙ୍କୁ ସମସ୍ତଙ୍କୁ ହୃଦୟର ପ୍ରୀତିଭରା ଅଭିନନ୍ଦନ, ସ୍ମୃତି ସାନ୍ତନାର ଶବ୍ଦ ପ୍ରଣାମ। ଜୟ ଜଗନ୍ନାଥ। ଧନ୍ୟବାଦ।